आपण ଭଗବାନଙ୍କ ଉପରେ ଭରସା କରି ଅପେକ୍ଷା କରନ୍ତୁ। ସେହି ଚମତ୍କାର ନିଶ୍ଚୟ ହେବ ଯାହା ଆପଣଙ୍କର ପ୍ରାପ୍ୟ। ଜୀବନ ରାସ୍ତାରେ ବେଳେ ବେଳେ ଏକା ଚାଲିବାକୁ ପଡ଼ିଥାଏ। ନା ବନ୍ଧୁ, ନା ସାଙ୍ଗ, ନା ପରିବାର, କେବଳ ଆପଣ ଆଉ ଆପଣଙ୍କର ସାହସ ହିଁ ସବୁକିଛି ହୋଇଥାଏ। ମଣିଷ ପାଖରେ ଧନ ଥିଲେ ଚୋରର ଭୟ ରହିଥାଏ, ଜ୍ଞାନ ଥିଲେ ଅଜ୍ଞାନର ଭୟ ଥାଏ, ଦେହ ଥିଲେ ମୃତ୍ୟୁର ଭୟ ରହିଥାଏ। କିନ୍ତୁ ଯେଉଁ ବ୍ୟକ୍ତି ସର୍ବସ୍ୱ ତ୍ୟାଗ କରିଥାଏ ତାହାର କୌଣସି ଭୟ ନଥାଏ। ଜୀବନରେ ଅଧିକ ସମ୍ପର୍କ ରଖିବା ଜରୁରୀ ନୁହେଁ, କିନ୍ତୁ ଯେତିକି ବି ସମ୍ପର୍କ ଅଛି ସେଥିରେ ଜୀବନ ରହିବା ଉଚିତ। ଜୀବନର ପ୍ରତ୍ୟେକ ସକାଳ ଆମ ପାଇଁ କିଛି ନୂଆ ସର୍ତ୍ତ ନେଇକି ଆସିଥାଏ, ଆଉ ପ୍ରତ୍ୟେକ ସନ୍ଧ୍ୟା କିଛି ଶିଖେଇ ଦେଇ ଯାଇଥାଏ। ଜୀବନ ସେତେବେଳେ ବୋଝ ପରି ଲାଗେ ଯେତେବେଳେ ଆମେ ଭାବୁ ମୁଁ କରୁଛି, ବରଂ ଏଇଆ ଭାବନ୍ତୁ ଯାହା ହେଉଛି ଭଗବାନ ହିଁ କରଉଛନ୍ତି। ସ୍ୱର୍ଗରେ ସବୁକିଛି ଅଛି ହେଲେ ମୃତ୍ୟୁ ନାହିଁ, ଗୀତାରେ ସବୁକିଛି ଅଛି ହେଲେ ମିଛ ନାହିଁ, ଦୁନିଆରେ ସବୁକିଛି ଅଛି ହେଲେ ଶାନ୍ତି ନାହିଁ, ବର୍ତ୍ତମାନ ଲୋକଙ୍କ ପାଖରେ ସବୁକିଛି ଅଛି ହେଲେ ଧୈର୍ଯ୍ୟ ନାହିଁ। ଆମ ପାଇଁ କେଉଁ ବି ବ୍ୟକ୍ତି କେତେ ବି ମନଲୋଭା ହେଉନା କାହିଁକି, ଜୀବନରେ ଆସିବା ପରେ ମନ ତାହାଠାରୁ ହଟି ଯାଇଥାଏ। ଏଥିପାଇଁ କେବେ କାହାକୁ ଦେଖିବା ପାଇଁ, ତା ପାଖକୁ ଯିବା ପାଇଁ ମନ ତରସୁଥାଏ ତ କେବେ କାହାକୁ ଦେଖିବା ପାଇଁ ବିଲକୁଲ ବି ଇଚ୍ଛା ହୁଏ ନାହିଁ। କିନ୍ତୁ ଭଗବାନ ହେଉଛନ୍ତି ଜୀବନରେ ସବୁକିଛି, ସୁଖ ଦୁଃଖର ସାଥୀ, ଜୀବନର ପଥ ପ୍ରଦର୍ଶକ। ତେଣୁ ପ୍ରଭୁଙ୍କୁ ସବୁ ସମୟରେ ହୃଦୟ ଏବଂ ଆଖି ସାମ୍ନାରେ ରଖିବା ଉଚିତ। ଏମିତି କରିବା ଦ୍ୱାରା ଜୀବନ ସୁଖ ଏବଂ ଆନନ୍ଦରେ ଭରି ଯାଇଥାଏ। ଆମ ପାଖରେ ସବୁବେଳେ ସମୟ ଥାଏ, ବାସ୍ ଏହା ଆମ ପ୍ରାଥମିକତା ଉପରେ ନିର୍ଭର କରେ ଯେ କେଉଁ କାମ କରିବା ଉଚିତ ଆଉ କେଉଁ କାମ କରିବା ଅନୁଚିତ। ଧୈର୍ଯ୍ୟ ରଖନ୍ତୁ, କାରଣ ଜୀବନରେ କେବେ କେବେ କିଛି ମୂଲ୍ୟବାନ ଜିନିଷକୁ ପାଇବାକୁ ହେଲେ ଖରାପ ସମୟ ସହ ଲଢ଼ିବାକୁ ପଡ଼ିଥାଏ। ତେଣୁ ଧୈର୍ଯ୍ୟ ରଖିବା ନିହାତି ଆବଶ୍ୟକ। ଭୁଲ ଆପଣ କରନ୍ତୁ କି ଅନ୍ୟ କେହି, ଯଦି ଆପଣ ଭୁଲଠାରୁ କିଛି ଶିଖୁଛନ୍ତି ତେବେ ସେ ସିଡ଼ି ଭଳି ଆପଣଙ୍କୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ଆଉ ଯଦି ଆପଣ ସେହି ଭୁଲରୁ କିଛି ନ ଶିଖିଲେ ତେବେ ସେ ସମୁଦ୍ର ଭଳି କାମ ଦେବ। ନିଷ୍ପତ୍ତି ନିଜ ହାତରେ, ଆଗକୁ ବଢ଼ିବେ କି ସମୁଦ୍ର ପାଣିରେ ବୁଡ଼ିବେ। ଯିଏ ଯେତିକି ଶାନ୍ତ ରୁହେ ସିଏ ତାହା ବୁଦ୍ଧିକୁ ସେତିକି ଭଲ ଭାବରେ ଉପଯୋଗ କରିଥାଏ। ଆମ ପାଖରେ ସବୁବେଳେ ସମୟ ଥାଏ, ବାସ୍ ଏହା ଆମ ପ୍ରାଥମିକତା ଉପରେ ନିର୍ଭର କରେ ଯେ କେଉଁ କାମ କରିବା ଉଚିତ ଆଉ କେଉଁ କାମ କରିବା ଅନୁଚିତ। ଗୋଟିଏ ବୁଦ୍ଧିମାନ ମଣିଷ ଯେତେବେଳେ କୌଣସି ସମ୍ପର୍କରୁ ଦୂରେଇ ଯାଏ ସେତେବେଳେ ବୁଝିନେବା ଦରକାର ଯେ ତାର ଆତ୍ମସମ୍ମାନକୁ ନିହାତି ବାଧିଛି। ସେଥିପାଇଁ କେଉଁ ବି ପରିସ୍ଥିତିରେ କାହାର ସମ୍ମାନ ହାନି ହେଲା ଭଳି କଥା କୁହନ୍ତୁ ନାହିଁ। ଏହା ଦ୍ୱାରା ସମ୍ପର୍କୀୟ ଲୋକ ବି ନିଜଠାରୁ ଦୂରେଇ ଯିବେ। କିଏ କ'ଣ କରୁଛି, କାହିଁକି କରୁଛି ଓ କିପରି କରୁଛି, ଏହି ସବୁ ଚିନ୍ତାରୁ ଆପଣ ଯେତିକି ଦୂରେଇ ରହିବେ ଜୀବନ ସେତିକି ସରସ ଆଉ ସୁନ୍ଦର ହେବ। ସମୟ ଯେତେବେଳେ ବଦଳେ ସେତେବେଳେ ସବୁ କିଛି ବଦଳି ଯାଇଥାଏ। ତେଣୁ ଭଲ ସମୟରେ ଅହଙ୍କାର କରନ୍ତୁ ନାହିଁ ଏବଂ ଖରାପ ସମୟରେ ଧୈର୍ଯ୍ୟହରା ମଧ୍ୟ ହୁଅନ୍ତୁ ନାହିଁ। ଜୀବନରେ କେବେ ଅଭିମାନ କରନ୍ତୁ ନାହିଁ ଯେ ମୋତେ କିଛି ଦରକାର ପଡ଼ିବ ନାହିଁ, ଆଉ କେବେ ଅହଙ୍କାର ମଧ୍ୟ କରନ୍ତୁ ନାହିଁ ଯେ ସମସ୍ତଙ୍କୁ ମୋର ଦରକାର ପଡ଼ିବ। ଯେମିତି ନିଆଁ ସୁନାକୁ ପରଖେ ସେମିତି ସମସ୍ୟା ଗୋଟିଏ ଯୋଗ୍ୟ ମଣିଷକୁ ପରଖିଥାଏ। ଜୀବନର ଅନ୍ୟ ନାମ ସଂଘର୍ଷ, ତେଣୁ ସଂଘର୍ଷ କରିବାକୁ ଡରନ୍ତୁ ନାହିଁ। କର୍ମକୁ ଡରନ୍ତୁ ହେଲେ ଭଗବାନଙ୍କୁ ନୁହେଁ। ଭଗବାନ ତ କ୍ଷମା କରିଦିଅନ୍ତି ହେଲେ କର୍ମ ନୁହେଁ। କର୍ମର ଫଳ ଆଜି ନହେଲେ କାଲି ନିଶ୍ଚିନ୍ତ ମିଳିଥାଏ। ଯଦି କେହି ଆମକୁ କଷ୍ଟ ଦେଇଛି ତ ଆମେ ଚୁପ୍ ରହିବା ଦରକାର, କାରଣ ଆମେ ଜବାବ ନଦେଲେ କ'ଣ ହେଲା, ସମୟ ନିଶ୍ଚିତ ଏହାର ଜବାବ ଦେଇଥାଏ। ନିଜର ଇଚ୍ଛା ପୂରଣ ନହେଲେ ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଯାହା ଭାଗ୍ୟରେ ଲେଖା ଅଛି ତାହା ହେଇକି ହିଁ ରହିବ, କାରଣ ଭାଗ୍ୟର ଲେଖାକୁ କେହି ବି ବଦଳାଇ ପାରିବେ ନାହିଁ। ଯିଏ ମନକୁ ଜିତିପାରେ ସିଏ ଭଗବାନଙ୍କୁ ପ୍ରାପ୍ତ କରିଥାଏ, କାରଣ ସେ ଶାନ୍ତି ପ୍ରାପ୍ତ କରିଥାଏ। ଏମିତି ଲୋକ ପାଇଁ ସୁଖ ଦୁଃଖ, ମାନ ଅପମାନ ସବୁ ସମାନ ଅଟେ। ଯେଉଁ ଜୀବନରେ ଉତ୍ସାହ, ଲକ୍ଷଣ ଏବଂ ଅନୁଶାସନ ନାହିଁ ତାକୁ ଜୀବନ ଜୀଇବା ନୁହେଁ, ଜୀବନ କାଟିବା କୁହନ୍ତି। ଏହି ଦୁନିଆରେ ଲୋକମାନେ ଛୋଟ ଛୋଟ କଥାରେ ଆପଣଙ୍କ ସାଥ ଛାଡ଼ି ଦେଇଥାନ୍ତି, ଆଉ ଭଗବାନ ଟିକେ ଭକ୍ତି ଏବଂ ପ୍ରାର୍ଥନାରେ ବି ଆପଣଙ୍କ ସାଥ ଦେଇଥାନ୍ତି। ଏହା ହିଁ ସତ୍ୟ ଅଟେ। ଯେମିତି ପୃଥିବୀରେ ଋତୁ ପରିବର୍ତ୍ତନ ହୁଏ ସେମିତି ସୁଖ ଆଉ ଦୁଃଖ ମଧ୍ୟ ଆସେ ଆଉ ଯାଏ। ଅତ୍ୟଧିକ ଖୁସି ଏବଂ ଦୁଃଖ ଥିବା ସମୟରେ କେବେ ବି ନିଷ୍ପତ୍ତି ନିଅନ୍ତୁ ନାହିଁ, ଅଧିକାଂଶ ନିଷ୍ପତ୍ତି ଭୁଲ ହୋଇଥାଏ।